ପିଲାମାନେ ଆଜିକାର ସାହିତ୍ୟ କାଳାଂଶ ମୁଁ ହେଉଛି ସୌଭାଗ୍ୟ ମା। ଏହି ସାହିତ୍ୟ କାଳାଂଶର ଆଗରୁ ଆମେ ପଢ଼ିଥିଲେ ପଦ ପରିଚୟ ବିଷୟରେ। ପଦ ପରିଚୟ ବିଷୟ ପରିଚୟ ବିଷୟର ଆମେ ବିଶେଷ ପଦ ପଢ଼ିଥିଲେ। ଆଜି ଆମେ ପଢ଼ିବା ବିଶେଷଣ ପଦ। ବିଶେଷ ପରେ ଆସିଲା ବିଶେଷଣ ପଦ। ସେଇ ବିଶେଷଣ ପଦର ଆଜି ଆମେ କେତୋଟି ବିଷୟରେ ଖାଲି ବିଶେଷଣ ପଦଟା ପଢ଼ିବା। ବିଶେଷଣ ପଦର ପ୍ରଥମେ ସଂଜ୍ଞା ପଢ଼ିବା। ବିଶେଷଣ ପଦ ପ୍ରଥମେ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ ପଦର ଗୁଣ ଅବସ୍ଥା ସଂଖ୍ୟା ପରିମାଣ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। କାହା କୁହାଯାଏ ନା ଯେଉଁ ପଦ ବିଶେଷ ପଦର ଗୁଣ ଅବସ୍ଥା ସଂଖ୍ୟା ପରିମାଣ ନିର୍ଦ୍ଦିଷ୍ଟତା ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଇଥାଏ। ବିଶେଷଣ ପଦର ସେହିଭଳି ଆମେ ମଧୁର ଜଳରେ ମାଛ ଚାଷ କରାଯାଏ ତାର ଗୋଟିଏ ଉଦାହରଣ ହେଉଛି ମଧୁର ଜଳରେ ମାଛ ଚାଷ କରାଯାଇଥାଏ। ମଧୁର ଏଇଟା ହେଉଛି ଗୋଟିଏ ବିଶେଷଣ ପଦ। ତେଣୁ ଆମେ ଏଇ ବିଶେଷଣ ପଦକୁ ଆମେ କେତେ ଭାଗରେ ମାନେ ବ୍ୟବହାରିକ ଦୃଷ୍ଟିରୁ ବିଶେଷଣ ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ତାହା ହେଉଛି ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ବ୍ୟବହାରିକ ଦୃଷ୍ଟିରୁ ଏଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ନାମକରଣ କରାଯାଇଛି। ଏଗୁଡ଼ିକ ହେଉଛି କ'ଣ? ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଆଉ ଜାତିବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ଏ ଥିଲା ତୁମର ବିଶେଷଣର ବ୍ୟବହାରିକ ଦୃଷ୍ଟିରୁ କ'ଣ? ଗୁଣବାଚକ ଅବସ୍ଥାବାଚକ ମୁଁ ବି ଲେଖିଛି, ଗୁଣବାଚକ ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ଏଇ ଯେଉଁ ଗୁଣବାଚକ ବିଶେଷଣର ଆମେ ଗୁଣବାଚକ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ ପଦର କୌଣସି ଗୁଣକୁ ପ୍ରକାଶ କରେ ତାକୁ କ'ଣ କୁହାଯାଇଥାଏ ନା ଗୁଣବାଚକ ବିଶେଷଣ ପଦ କୁହାଯାଇଥାଏ। ଯେଉଁ ବିଶେଷଣ ପଦ ବିଶେଷ ପଦର କୌଣସି ଗୁଣକୁ ପ୍ରକାଶ କରେ ତାହା ହେଉଛି ଗୁଣବାଚକ ବିଶେଷଣ ପଦ କୁହାଯାଇଥାଏ। ଗୁଣବାଚକ ବିଶେଷଣର ଗଭୀର ହେଉଛି ଗୋଟିଏ ଗୁଣକୁ ବିଷୟ ହେଉଛି ଜଳ, ଗଭୀର ଜଳ, ଜଟିଳ ପ୍ରଶ୍ନ, ଏଭଳି ଆମର ଗୋଟିଏ ଗୋଟିଏ ଗୁଣକୁ ବୁଝେଇଲା ତେଣୁ ଏହାକୁ ଗୁଣବାଚକ ବିଶେଷଣ କୁହାଯାଇଥାଏ। ତାପରେ ଆସିଲା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରିଥାଏ ତାହାକୁ କ'ଣ କୁହାଯାଇଥାଏ ନା ଅବସ୍ଥାବାଚକ ବିଶେଷଣ କୁହାଯାଇଥାଏ। ଅବସ୍ଥାବାଚକ ବିଶେଷଣ ହେଉଛି କ'ଣ? ତୀକ୍ଷ୍ଣ ସ୍ୱର, ଦଦରା ନାବ, ରୁଗ୍ଣ ବ୍ୟକ୍ତି, ଦୁର୍ବଳ ଶରୀର, ଭଙ୍ଗା ଖଟ, ବୃଦ୍ଧ ବ୍ୟକ୍ତି ଇତ୍ୟାଦି ହେଉଛି ତାର ଅବସ୍ଥାକୁ ବୁଝେଇଲା। ଅବସ୍ଥା ବୁଝିଲା କ'ଣ? ତୀକ୍ଷ୍ଣ ସ୍ୱରଟା କ'ଣ ହେଇଥିବ? ତୀକ୍ଷ୍ଣ ହୋଇଥିବ। ଆଉ କୌଣସି ଜିନିଷ ତୀକ୍ଷ୍ଣ ନଥାଏ, ସ୍ୱରଟା ତୀକ୍ଷ୍ଣ ହୋଇଥାଏ ତାହେଲେ ତାର ଅବସ୍ଥାକୁ, ସ୍ୱରର ଅବସ୍ଥାକୁ ବୁଝେଇଲା। ଦଦରା ନାବ, ନାବଟା ଦଦରା ହୋଇଥାଏ ତାର ନାବଟାକୁ ଦଦରାଟାକୁ ନାବ ବୁଝେଇଲା, ତାର ଅବସ୍ଥାକୁ ବୁଝେଇଲା। ରୁଗ୍ଣ ବ୍ୟକ୍ତି, ବ୍ୟକ୍ତିର ରୁଗ୍ଣତା ତାର ଅବସ୍ଥାକୁ ବୁଝେଇଲା। ଏହି ହେଉଛି ତମର ଅବସ୍ଥାବାଚକ ବିଶେଷଣ। ତାପରେ ଆସିଲା ତମର ସଂଖ୍ୟାବାଚକ ବିଶେଷଣ। ତାପରେ ଆସିଲା କ'ଣ? ସଂଖ୍ୟାବାଚକ ବିଶେଷଣ ପ୍ରଥମେ ଆମେ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ ପଦର ସଂଖ୍ୟାକୁ ସୂଚିତ କରିଥାଏ ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ସଂଖ୍ୟାବାଚକ ବିଶେଷଣର ହେଉଛି ଉଦାହରଣ କ'ଣ? ଚାରି ମିନିଟ, ପନ୍ଦର ଟଙ୍କା, ଅଶୀ ବର୍ଷ, ପଚିଶ ଜଣ, ଏସବୁ ହେଉଛି ତାର ସଂଖ୍ୟାକୁ ବୁଝାଉଛି। କେମିତି? ଚାରି ମିନିଟ କେତେଟା ବାଜିଛି? ଆମେ କହିବା ଚାରିଟା ବାଜିଛି, ତାର ସଂଖ୍ୟାକୁ ବୁଝେଇଲା, ସମୟର ସଂଖ୍ୟାକୁ ବୁଝେଇଲା। ପନ୍ଦର ଟଙ୍କା, ତମ ବାପା ତୁମକୁ ପନ୍ଦର ଟଙ୍କା ଦେଲେ ତାହେଲେ
କଣ ହେଇଥିଲା ସଂଖ୍ୟାବାଚକ 15 ଟଙ୍କା ଟଙ୍କାଟା 15 ଦେଲେ 15ଟା ହେଉଛି ତମର ସଂଖ୍ୟାବାଚକ ବିଶେଷଣ ତାହେଲେ ସଂଖ୍ୟାବାଚକ ବିଶେଷଣ ଆମେ ଜାଣିଲେ ତାପରେ ଆସିଲା କଣ ନା ପରିମାଣବାଚକ ବିଶେଷଣ ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣକୁ ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣକୁ ବୁଝାଇଥାଏ ତାକୁ କଣ କୁହାଯାଇଥାଏ ପରିମାଣବାଚକ ବିଶେଷଣ କୁହାଯାଇଥାଏ ପରିମାଣବାଚକ ବିଶେଷଣ କଣ ତାର ଉଦାହରଣ 2 କପ୍ ଚା 3 ଏକର ଜମି 2 କେଜି ମାଛ 1 କିଲୋ ମାଂସ ଇଏ ହେଉଛି ତାର ପରିମାଣବାଚକ ତମକୁ ବାପା ପଇସା ଦେଇ ପଠାଇଲେ ଯେ ତମେ 1 କିଲୋ ମାଂସ ଆଣିବ ତାହେଲେ ମାଂସଟା ତମର କେତେ ପରିମାଣରେ ରହିଲା 1 କିଲୋର ରହିଲା ତାହେଲେ ସେଇଟା ହେଉଛି 1 କିଲୋଟା ହେଉଛି ତମର ପରିମାଣବାଚକ ବିଶେଷଣ ଇଏ ଥିଲା ତମର ପରିମାଣବାଚକ ବିଶେଷଣ ବିଶେଷଣ ଗୁଣବାଚକ ଅବସ୍ଥାବାଚକ ସଂଖ୍ୟାବାଚକ ପରିମାଣବାଚକ ବିଶେଷଣ ୟାପରେ ଆମେ ପଢିବା ବ୍ୟବହାରଗତ ବିଶେଷଣର ଶ୍ରେଣୀ ବିଭାଗ ବ୍ୟବହାରଗତ ବିଶେଷଣର ଶ୍ରେଣୀ ବିଭାଗ ପ୍ରଥମେ ଆମେ ପଢିବା ବିଶେଷଣ ପ୍ରଥମେ ଆମେ ପଢିବା ବିଶେଷଣର ବିଶେଷଣ କାହାକୁ କୁହାଯାଇଥାଏ ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଆଧିକ୍ୟ ବା ନ୍ୟୁନତାକୁ ବିଶେଷିତ କରିଥାଏ ତାହାକୁ ବିଶେଷଣର ବିଶେଷଣ କୁହାଯାଇଥାଏ ତାପରେ ଆସିଲା କଣ ତମର ବିଧେୟ ବିଶେଷଣ କାହାକୁ କୁହାଯାଏ ପ୍ରୟୋଜନ ଦୃଷ୍ଟିରୁ ତାପରେ ଆସିଲା ତମର ବିଧେୟ ବିଶେଷଣ କାହାକୁ କୁହାଯାଏ ପ୍ରୟୋଜନ ଦୃଷ୍ଟିରୁ କୌଣସି ବିଶେଷଣ ପଦ ବିଶେଷ ପଦ ପରେ ବ୍ୟବହୃତ ହେଲେ ତାହାକୁ ବିଧେୟ ବିଶେଷଣ କୁହାଯାଇଥାଏ ସେହିଭଳି ତାପରେ ଆସିଲା ତମର କ୍ରିୟାଜ ବିଶେଷଣ କ'ଣ କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ବିଶେଷ ପଦର ଗୁଣ ଅବସ୍ଥାକୁ ବିଶେଷିତ କରେ ତାକୁ କ'ଣ କୁହାଯାଇଥାଏ ନା କ୍ରିୟାଜ ବିଶେଷଣ ତାପରେ ଆସିଲା ତମର କ୍ରିୟା ବିଶେଷଣ କାହାକୁ କୁହାଯାଏ ଯେଉଁ ବିଶେଷଣ ପଦ କ୍ରିୟାର କୌଣସି ଗୁଣକୁ ପ୍ରକାଶ କରେ ତାକୁ କ'ଣ କୁହାଯାଇଥାଏ ନା କ୍ରିୟା ବିଶେଷଣ କୁହାଯାଇଥାଏ ଦୀପଟି ମିଞ୍ଜି ମିଞ୍ଜି ଜଳୁଛି ଏଠାରେ ମିଞ୍ଜି ମିଞ୍ଜି ହେଉଛି କ୍ରିୟା ବିଶେଷଣ ସେଭଳି ତାପରେ ଆସିଲା କ'ଣ ନା ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ ନା ଯେଉଁଠାରେ ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ତୁଳନା କରାଯାଏ କ'ଣ ଯେଉଁଠାରେ ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ତୁଳନା କରାଯାଇଥାଏ ବା ତୁଳନାକୁ ବୁଝାଇଥାଏ ଗୋଟିକିଆ ପଦର ପ୍ରୟୋଗ କରାଯାଏ ତାହାକୁ କ'ଣ କୁହାଯାଇଥାଏ ନା ତୁଳନାତ୍ମକ ବିଶେଷଣ କୁହାଯାଇଥାଏ ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ ଉଚ୍ଚତମ ହେଉଛି ତମର ତୁଳନାତ୍ମକ ବିଶେଷଣ ତାପରେ ହେଉଛି ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର ହେଲେ ଓଡ଼ିଆ ବ୍ୟାକରଣରେ ବିଭିନ୍ନ ବିଶେଷଣ ପଦକୁ ବିଶେଷ୍ୟ ରୂପରେ ପ୍ରୟୋଗ କରାଯାଇଥାଏ ସେହିଭଳି କ'ଣ କରାଯାଇଥାଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଏହିଭଳି ସୁନ୍ଦର ଆଉ ଗୋଟେ କ'ଣ ଦରିଦ୍ର ସର୍ବଦା ଉପହାସର ପାତ୍ର ହୋଇଥାନ୍ତି ଏଭଳି ସୁନ୍ଦର ତଳେ ଗାର ଦିଆଯାଇଛି ରେଖାଙ୍କୁ ଦିଆଯାଇଛି ଦରିଦ୍ର ତଳେ ଗାର ଦିଆଯାଇଛି ତେଣୁ ଏହି ଦୁଇଟି ପଦ ଗୁଡ଼ିକ ବିଶେଷଣ କିନ୍ତୁ ବିଶେଷ୍ୟ ରୂପେ ବ୍ୟବହାର ହୋଇଛି ତାପରେ ହେଉଛି ବିଶେଷ୍ୟର ବିଶେଷଣ ରୂପେ ବ୍ୟବହାର ଓଡ଼ିଆ ଭାଷାରେ କେତେକ ବିଶେଷ ପଦ ବେଳେବେଳେ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ବିଶେଷ ପଦକୁ ବିଶେଷିତ କରୁଥିବାର ଆମେ ଲକ୍ଷ୍ୟ କରିଛେ ସେହିପରି ଆମେ ଖରାଦିନ ପାଇଁ ଛଣ ଛପର ଘର ଆରାମଦାୟକ ଅଟେ ଏଠି ଦିଆହେଇଛି ଛଣ ତଳେ ଗାର ଦିଆହେଇଛି ସେଭଳି ପଦର ଛଣ ଇତ୍ୟାଦି ହେଉଛି ବିଶେଷଣ ରୂପେ ବ୍ୟବହାର କରାଯାଇଛି ଏଇଟା ହେଉଛି
এই বাক্যর বিশেষ্যর বিশেষণ রূপে গঠিত হয়েছি। তাপরে আমি সেইভাবে অনুসারে আমি বিশেষণ ভালোভাবে আমি বুঝিগলে বিশেষণ পদ কাহ কুহযাইথায়। বিশেষণ গুণবাচক বিশেষণ, অবস্থাবাচক বিশেষণ, সংখ্যাবাচক বিশেষণ, পরিমাণবাচক বিশেষণ। তাপরে হচ্ছে ব্যবহারগত বিশেষণর শ্রেণী বিভাগ, বিশেষণর বিশেষণ, বিধেয় বিশেষণ, ক্রিয়াজ বিশেষণ, সর্বনামিক বিশেষণ, ক্রিয়া বিশেষণ, তুলনাত্মক বিশেষণ, বিশেষণর বিশেষণ রূপে ব্যবহার, বিশেষ্যর বিশেষণ রূপে ব্যবহার। এটা তোমার আজকের কালাংশর বিশেষণর বিশেষণ বিশেষণ। আগ কালাংশে আমি পড়ছিলে বিশেষ, আজ আমি পড়লে বিশেষণ। তাপরে কালাংশ আমি আগুচ পড়া। এতিকরে রহিলি।